ସାଙ୍ଗମାନେ ଜୟ ଜଗନ୍ନାଥ। ଗୁଣ୍ଡୁଚି ମୂଷାକୁ ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଠାକୁର ପୂଜା କରୁଥିଲା ଟାଇମରେ ଗୁଣ୍ଡୁଚି ମୂଷାଟି ବେଲଗଛ ଉପରେ ଥାଇକି ମୋ ଉପରେ ଖସି ପଡିଲା। ସାଙ୍ଗମାନେ ମୁଁ ବହୁତ ଡରିଗଲି ଆଉ ବହୁତ ଚିଲେଇକି ବାହାରକୁ ପଳେଇ ଆସିଲି। ଆଉ ଦେଖିଲା ବେଳକୁ ଏଇ ଚତୁର ଗୁଣ୍ଡୁଚି ମୂଷାଟି। ସାଙ୍ଗମାନେ ମୋ ଉପରେ ଖସିକି ଗୁଣ୍ଡୁଚି ମୂଷା କଣ ଠିକ କଲା? ମତେ ତ ବହୁତ ଡରେଇ ଦେଲା ଆଉ ମୁଁ ଡରିଗଲି ଆଉ ଭିତରକୁ ତ ଗଲିନି ଜମାରୁ। ସାଙ୍ଗମାନେ ମୋ ପୂଜା ବି ସମ୍ପୂର୍ଣ୍ଣ କରିନଥିଲି। ଆଉ ମୁଁ ଲୁଚି ଲୁଚିକା ଭିଡିଓଟିଏ ବନେଇଦେଲି ଆପଣମାନଙ୍କ ପାଇଁ। ଦେଖିନିଅନ୍ତୁ ଏ ଚତୁର ଗୁଣ୍ଡୁଚି ମୂଷାର କାରକାଣ୍ଡମା। ବାହାର ଥାଇକି ଲୁଚିକି ଦେଖୁଥାଏ। ସେ ଟିକେ ଭୋକ ଖାଇଦଉଥାଏ, ଗଛ ଉପରକୁ ଚାଲି ଯାଉଥାଏ, ପୁଣି ତଳକୁ ପଳେଇ ଆସୁଥାଏ। ଆଉ ମୁଁ ଲୁଚି ଲୁଚିକା ବସିକି ସବୁ ଦେଖୁଥିଲି। ମୋ ସାଙ୍ଗମାନେ ଲୁଚିକି ମୁଁ ତାକୁ ଦେଖୁଥାଏ। ଆଉ ସିଏ କଣ କରୁଛି ମୁଁ ସବୁ ଭିଡିଓ ବନଉଥାଏ। ସାଙ୍ଗମାନେ ସେଠି ଗଛ ଉପରକୁ ଚଢିଗଲା ପରେ ମୁଁ ଲୁଚି ଲୁଚିକି ଯାଇକି ସମ୍ପୂର୍ଣ୍ଣ ପୂଜାଟା କରିଦେଇଥିଲି। ମୋ ସାଙ୍ଗମାନେ ମୁଁ ପୂଜା ତ କରିସାରିଛି, ହେଲେ ସେ ତାପରେ ଆସି ପହଞ୍ଚିଗଲା। ଆଉ କଣ ମତେ ଭିତରକୁ ଦବାକୁ ଦେଲା? କିନ୍ତୁ ମୁଁ ଛାଡି ନାହିଁ। ମୁଁ ଲୁଚି ଲୁଚିକି ଦେଖୁଥାଏ ସେ କଣ ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ ମୁଁ ଜୁମ କରିକି ଦେଖେଇ ଦଉଛି। ସେ କୋଉ ଥାଳି ଫାଷ୍ଟ ଖାଉଥିଲା ଆଉ ଗୋଟେ ଥାଳି ପାଖରୁ ପୁଣି ଆସିକି ଖାଇଲା। ଟିକି ଟିକି କରିକି ସବୁ ପ୍ଲେଟରେ ମୁହଁ ମାରିକି ଗଲା। ସବୁ ପ୍ଲେଟରେ ପ୍ରସାଦ ଖାଇବା ଦେଖି ମୋ ମନ ଭାରି ଖୁସି ହେଲା। ଚାଲନ୍ତୁ ସାଙ୍ଗମାନେ ତାକୁ କଣ ପାଇଁ ଆମେ ଡିଷ୍ଟର୍ବ କରେଇବା? ସିଏ ତାର ଖାଇବା ଖାଉଛି, ଖାଇଦଉ। ସାଙ୍ଗମାନେ ମୁଁ ଗେଟ୍ ଲକ୍ କରିକି ବାହାରିଲି ଘରକୁ ଆସିବା ପାଇଁ। ହେଲେ ଲୁଚି ଲୁଚି ଦେଖୁଥାଏ ସେ ଗଛ ଉପରକୁ ଆସିଲା କି କଣ। ସାଙ୍ଗମାନେ ସେ ତା ଭିତରେ ରହିକି ସବୁ ଥାଳିରୁ ନକୁଳ ଦାନା ଖାଉଛି। ତାପରେ ମୁଁ ଘରକୁ ପଳେଇ ଆସିଲା ପରେ ସମସ୍ତେ ଟିକେ ସକାଳର ଖାଇବା ଖାଇ ବସିଛନ୍ତି, ହେଲେ ମତେ ଛାଡିକି। ଚାଲନ୍ତୁ ମୁଁ ଖାଇଦେବି ପେଟେ। ମୁଁ ଏଠି ଖାଇକି ପଳେଇ ଆସିଥିଲି। ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ହେଲା ମୁଁ ମାର୍କେଟରୁ କିଣିକି ଆଣିଛି, ଯୋଉଟା କି ମତେ ବେଙ୍ଗଲୁରରେ ଏମିତି ଗୋଟେ ଦେଖିଥିଲି, ବହୁତ ପସନ୍ଦ କରିଥିଲି ସେଠୁ। ଆମ ଗାଁରେ ଏଇ ଜିନିଷଟା ଦେଖି ମତେ ବହୁତ ଖୁସି ଲାଗିଲା। ଆମ ଘରକୁ ନେଇ ଆସିଥିଲି। ହଁ ସାଙ୍ଗମାନେ ସେ କଥା ଛାଡନ୍ତୁ। ସକାଳର ଠାକୁର ପୂଜା ସହିତ ଗୁଣ୍ଡୁଚି ମୂଷାର ପ୍ଲାନିଂ ମତେ ତ ବହୁତ ଖୁସି ଦେଇଥିଲା, ଟିକେ ଡରେଇ ଦେଲା, ହେଲେ ମୋ ପାଇଁ ବହୁତ ଭଲ ଥିଲା ବୋଲି ମୁଁ ଭାବୁଛି। କହିଲି ସାଙ୍ଗମାନେ ବାଏ ବାଏ।